ରାଧେ ରାଧେ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଏଇ 2 ଦିନ ପୂର୍ବରୁ ଗୋଟେ ଟେକ୍ସଟ ମେସେଜ କରିଥିଲି ଯେ ଗୋଟେ ଖୁସି ଖବର ଦେବି ବୋଲି। ଆପଣମାନେ ମୋତେ ପଚାରୁଥିଲେ, ତ ସେଇ ଖୁସି ଖବରଟା ମୁଁ ଆଜି କହୁଛି ଆପଣଙ୍କୁ ରିଗାର୍ଡିଂ ଫେସବୁକ୍ ନେଇକିରି। ତ ଫେସବୁକରେ ଆପଣଙ୍କର ଆକାଉଣ୍ଟ ଅଛି, ମୋର ବି ଆକାଉଣ୍ଟ ଅଛି। ତ ଫେସବୁକଟା କ'ଣ ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ। ସେଥିରେ ଆମେ ଫଟୋ, ଭିଡିଓ, ଟେକ୍ସଟ ଏଇସବୁ ଅପଲୋଡ କରେ। ତ ମୁଁ ବି ସେଇ ସେମ୍ ଜିନିଷ କରୁଥିଲି। ତ ମୋ ଆକାଉଣ୍ଟ କେତେବେଳେ ମନିଟାଇଜ ହେଇଥିଲା ମୁଁ ଜାଣିନଥିଲି, କାରଣ ମୁଁ ଜାଣିନଥିଲି ଯେ ଫେସବୁକରେ ପଇସା ଆସୁଛି, କ'ଣ ହଉଛି, ଏସବୁ ବିଷୟରେ ମତେ କିଛି ଜଣାନଥିଲା। ମୋର ଗୋଟେ ସାଙ୍ଗ ହାତରେ ଆମେ ଏମିତି ମେସେଞ୍ଜରରେ କଥା ହଉଥିଲୁ। ତ ତାକୁ ମୁଁ କହିଲା ପରେ ସେ ମତେ କହିଲେ ଯେ ତମ ଆକାଉଣ୍ଟ ମନିଟାଇଜ ହେଇଯାଇଛି ବୋଲି। ତାପରେ ସେ ମତେ କହିଲେ ତମେ ତମର ରେଗୁଲାର ସେଥିରେ ଭିଡିଓ ହଉ କି ଆପଣଙ୍କର ଫଟୋ ଫଟୋ, ଟେକ୍ସଟ ଏସବୁ ପୋଷ୍ଟ କର, ଆଉ ଯେମିତି ହେଲେ ପଇସା ଆସିବ। ମୋର ସେଇଟା ଆକ୍ଚୁଆଲି ବିଶ୍ୱାସ ହିଁ ନଥିଲା, ସତ କଥା। ତ ସେ ଯୋଉ ଆପଣଙ୍କୁ କହୁଥିଲି ଯୋଉ ଖୁସି ଖବରଟା, ସେଇଟା ହଉଛି ଆକ୍ଚୁଆଲି ଫେସବୁକ୍ ମୋର ପଇସା ଆସିଛି। ଯଦି ବି ବିଗ୍ ଆମାଉଣ୍ଟ ନୁହଁ କି ପୁରା ସ୍ମଲ୍ ଆମାଉଣ୍ଟ ବି ନୁହଁ। ଆକ୍ଚୁଆଲି ଏଇ ଜିନିଷଟା କହିବାର କାରଣ, ଯୋଉମାନେ କହୁଛନ୍ତି ଯେ ଆକ୍ଚୁଆଲି ଫେସବୁକରୁ ପଇସା ଆସୁନି, ପଇସା ଆକ୍ଚୁଆଲି ଆସୁଛି। ଆପଣ ଭାବୁଥିବେ ଏମାନଙ୍କର ତ ଫଲୋଅର୍ସ ଏତେ କମ, କେମିତି ପଇସା ଆସୁଛି? ତାର ବହୁତ କ୍ରାଇଟେରିଆ ଅଛି ଆଜ୍ଞା। ଖାଲି ଯେ ଜଣଙ୍କର ଅଧିକା ଫଲୋଅର୍ସ ଥିଲେ ଯେ ପଇସା ଆସିବ, ସେମିତି କିଛି ନାହିଁ। ବୁଝିପାରିଲେ ନା? ଆଉ ମୋର ଯୋଉ ପଇସା ଆସିଛି, ବେଶୀ ପଇସା ଆସିଛି ଫଟୋକୁ ନେଇକିରି। ଭିଡିଓରେ ମୋର ଏତେ ପଇସା ଯଦି ବି ଆସିନି, ଫଟୋରେ ବହୁତ ଆସିଛି। ସ୍ମଲ୍ ଆମାଉଣ୍ଟ ଆସିଛି, କିନ୍ତୁ ଆସିଛି। ତ ଏଇ ଭିଡିଓଟା ଯୋଉମାନେ କହୁଛନ୍ତି ଯେ ଫେସବୁକରୁ ପଇସା ଆସୁନି, ସେମାନଙ୍କୁ ସେୟାର କରନ୍ତୁ। ରାଧେ ରାଧେ।